माहिरे माहिरे शूटिंग पे बैकअप करती भाउजंबर देखंतु आपरे सोनी वान कर पूणी शूटिंग आरंभ सोनी टू कर चली छी माहिरे माहिरे देखा जाउ छी केमती कोन होउ छी हमे तो खुशी रे उपभोग करी आ सोनी देखियो पर्वत जो जा रे आओ नल्ला डायलॉग मार दे ଆମ ହିରୋଇନଙ୍କର ବର୍ତ୍ତମାନ ମେକଅପ୍ ଚାଲିଛି ଆଉ ଏଠି ଅଲରେଡି ମେକଅପ୍ ଷ୍ଟାର୍ଟ ହେଇଗଲାଣି ତାଙ୍କର ଆଉ ପୁରା ସୁପର ଡୁପର ହେଇକି ବାହାରିବେ ପୁରା ଏମିତି ତ ନ୍ୟାଚୁରାଲ ବ୍ୟୁଟି ନୋ ଡାଉଟ୍ ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ ହେଲା ମୁଁ ଏଇଟା ଭୁଲ କହୁଛି ଠିକ କହୁଛି ହେଲା ସେଇ ନ୍ୟାଚୁରାଲ ସୁନ୍ଦର କି ନ ସୁନ୍ଦର ଆପଣ ନିହାତି ଗେସ୍ କରିବେ ମୋତେ କହିବେ ପ୍ଲିଜ୍ ମୋ ଭାଉଜଙ୍କ କଥା ପ୍ଲିଜ୍ କହିବେ ରିକ୍ୱେଷ୍ଟ କରୁଛି ଆପଣ ହେଇପାରିବନି ବର୍ତ୍ତମାନ ଆମ ହିରୋଇନ୍ ରେଡି ଅଛନ୍ତି ଏବେ ସେଟ୍ ଅପ୍ ଯିବେ ବର୍ତ୍ତମାନ ମୋର ଫାଙ୍କା ହେଇଗଲା ବାଏ ବାଏ ସୌଦୁଳି ବସିବ ମୁଁ କାମ କରିବି ଟାଟା ସୌଦୁଳି ବସିବ ମୁଁ କାମ କରିବି କହୁଛି ମୁଁ ତାଙ୍କର ସୌଦୁଳି ନୁହଁ ମାନେ ଦେଖିଲ ଭଗବାନ ଚାହୁଁନାହାନ୍ତି।
I'm going to go.